ମୋ ପାଖରେ ବିଲକୁଲ ଗୋଟେ ବି ପଇସା ନାହିଁ। ଏଇଖିନା ତାଙ୍କ ଦେହ ବହୁତ ଖରାପ, ବହୁତ ସିରିୟସ, ତେଣୁକରି ଆଉ ପଇସା ଖର୍ଚ୍ଚ କରତେ ମୋର ସେ ଆର୍ଥିକ ପରିସ୍ଥିତି ନାହିଁ। ତେଣୁ କରିକି ବିନୀତ ଅନୁରୋଧ କରୁଛି ଭାଇମାନଙ୍କୁ, ଯେଉଁମାନେ ସହାୟତା କରିପାରିବେ ମୋ ସ୍ୱାମୀକି କିଛି ସାହାଯ୍ୟ କରନ୍ତୁ, ତାଙ୍କ ପ୍ରତି ମୁଁ ମୋ ସ୍ୱାମୀକୁ ଭଲ କରିପାରିବି। ଚିକେ କିଡ଼ିନ୍ ଦେଇଛି ମୋ ସ୍ୱାମୀଙ୍କୁ, ତାଙ୍କ ଦେହ ଭଲ ହୋଇଯାଇଥିଲା, ଫେର୍ ବି ଏଠି 15 ଦିନ ହେଲା ତାଙ୍କର ନିମୋନିଆ ହୋଇ ସେ ମେଡ଼ିକାଲରେ ପୁରା ଭର୍ତ୍ତି ହୋଇଛନ୍ତି। ସ୍ୱାମୀ ମୋର କିଡ଼ନୀ ରୋଗରେ ଆକ୍ରାନ୍ତ, ମୁଁ ମୋ କିଡ଼ନୀ ମୋ ସ୍ୱାମୀଙ୍କୁ ଦେଇଛି। କିଡ଼ନୀ ପ୍ରତ୍ୟାରୋପଣ ସଫଳ ବି ହୋଇଥିଲା, କିନ୍ତୁ ହଠାତ୍ ତାଙ୍କୁ ନିମୋନିଆ ହୋଇଗଲା। ଗତ ସପ୍ତାହ ହେଲାଣି ଆମେ ପୁଣି ଆସି ମେଡ଼ିକାଲରେ ଅଛୁ। BSKI କାର୍ଡ଼ରୁ ସବୁ ଟଙ୍କା ଖର୍ଚ୍ଚ ହୋଇସାରିଛି, ଆମ ପାଖରେ ଆଉ ଟଙ୍କାଟିଏ ବି ନାହିଁ। ସୁନା ଗହଣା ଜମି ବାଡ଼ି ସବୁ ବିକ୍ରି କରିଦେଲୁଣି, ଆହୁରି 500,000+ ଟଙ୍କା ଦରକାର ପଡ଼ିପାରେ। ଏ ଦୁଃଖଭରା କାହାଣୀ ହେଉଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ସଦାବର୍ତ୍ତ ନିକଟରେ ରହୁଥିବା ବିନ୍ଦୁଲତା ସାହୁଙ୍କର। ସ୍ୱାମୀ ପ୍ରଦୀପ ସାହୁ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି, ମୁଣ୍ଡ ଉପରେ 3ଟି ପାଠ ପଢ଼ୁଆ ଝିଅଙ୍କର ବୋଝ, କ'ଣ ଯେ କରିବେ କିଛି ବୁଝିପାରୁନାହାନ୍ତି, ତେଣୁ ସେ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ମୋ ନାଁ ବିନ୍ଦୁଲତା ସାହୁ, ଆମ ଘର ଭଦ୍ରକ। ମୋ ସ୍ୱାମୀଙ୍କ ଦେହ 4 ବର୍ଷ ହେଲା ଖରାପ ଥିଲା, ଏ ଆମରି ହସ୍ପିଟାଲରେ ତାଙ୍କର ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଛୁ, ଅପରେସନ୍ ବି ସକ୍ସେସଫୁଲ୍ ହୋଇଛି। ମୋ ହେଉଛି କିଡ଼ନୀ ଦେଇଛି ମୋ ସ୍ୱାମୀଙ୍କୁ, ତାଙ୍କ ଦେହ ଭଲ ହୋଇଯାଇଥିଲା, ଫେର୍ ବି ଏଠି 15 ଦିନ ହେଲା ତାଙ୍କର ନିମୋନିଆ ହୋଇ ସେ ମେଡ଼ିକାଲରେ ପୁରା ଭର୍ତ୍ତି ହୋଇଛନ୍ତି। ମୁଁ ମୋ 3 ଝିଅ ଆଉ ମୋ ସ୍ୱାମୀ, ମୋ ସ୍ୱାମୀ ହେଉଛି ବେପାର କରୁଥିଲେ, ୱେଟ୍ ମେସିନ୍ ଲଗାନ୍ତି, ତାଙ୍କର ଆଉ କିଛି ଚାକିରି ବାକିରି କିଛି ନାହିଁ, ସେ ବେପାର କରୁଥିଲେ ରୋଜଗାରିଆ ସ୍ୱାମୀ ଯିଏ, ସିଏ ରୋଗଣାଗ୍ରସ୍ତ 4 ବର୍ଷ ହେଲା, ବହୁତ କଷ୍ଟରେ 3 ଛୁଆଙ୍କୁ ପାଠ ପଢ଼େଇ ତାଙ୍କୁ ଭଲ କରିକି ଚିକିତ୍ସା କରିବା କରୁଛି, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ଯାହା ବି ଏଠି ପ୍ରାଇଭେଟ୍ ହସ୍ପିଟାଲରେ ଅପରେସନ୍ କଲି। ତାଙ୍କର ବ୍ରେନ୍ ଟ୍ୟୁମର୍ ହୋଇଥିଲା 2021 ଏମ୍ସରେ ଅପରେସନ୍ କରିଥିଲୁ, କଲା ପରେ ସେମାନେ କହିଥିଲେ ଯେ ସାର୍ଙ୍କର କ୍ରିଏଟିନିନ୍ 2 ହୋଇଗଲାଣି। ତାପରେ ଆମେ ଆଉ ଏମ୍ସରେ ନମ୍ବର ପାଇପାରିଲୁନୁ, ତେଣୁକରି ପ୍ରାଇଭେଟ୍ରେ ତାଙ୍କର ଚିକିତ୍ସା କଲୁ, ତାପରେ ହୋଇଗଲା ଏମିତି କ୍ରିଏଟିନିନ୍ 10, ସେଇଠୁ ସାର୍ କହିଲେ ଯେ ଡାଇଲିସିସ୍ କରନ୍ତୁ। ଡାଇଲିସିସ୍ ଆମ ଭଦ୍ରକ ହସ୍ପିଟାଲରେ କରୁଥିଲୁ, ତାପରେ ଏଇ ଆମରି ହସ୍ପିଟାଲରେ ସେ ଆମକୁ ଦେଖା କଲା ପରେ ସାର୍ କହିଲେ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ତାଙ୍କର ଦେହ ଭଲ ହୋଇଯିବ। ଟ୍ରାନ୍ସପ୍ଲାଣ୍ଟ କଲା ପରେ ଅପରେସନ୍ ବି ସକ୍ସେସଫୁଲ୍ ହୋଇଯାଇଥିଲା। ଟ୍ରାନ୍ସପ୍ଲାଣ୍ଟ BSKI କାର୍ଡ଼ରୁ ପଇସା ଅପରେସନ୍ ଖର୍ଚ୍ଚ ସେମାନେ ହୋଇଗଲା। ମୋର ଡୋନର କେହି ତ ମିଳିଲାନି, ଏଇଟା କ'ଣ କିଏ ଦେବେ କି? ଆମର ତ ଆଉ ଏତେ ଆର୍ଥିକ ପରିସ୍ଥିତି ନାହିଁ ଯେ ଆମେ କିଣିକି ଲଗାଇବା ପାଇଁ। ମୁଁ ତାଙ୍କ ସ୍ତ୍ରୀ, ମୁଁ ନିଜେ ମୋ ସ୍ୱ ଇଚ୍ଛାରେ ତାଙ୍କୁ ଦେଇଛି। ମୋ କିଡ଼ନୀ ବି ତାଙ୍କର ମ୍ୟାଚ୍ କରିଗଲା, ମ୍ୟାଚ୍ କଲା ପରେ ଅପରେସନ୍ ବି ଠିକ୍ ହୋଇଥିଲା। ଅପରେସନ୍ ଡାଇଲିସିସ୍ ଅପରେସନ୍ June 6 ହୋଇଥିଲା। June 6 ହେଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କ ମେଡ଼ିସିନ୍ ଖର୍ଚ୍ଚ, ରୁମ୍ ଭଡ଼ା, ଆମେ ପଇସା, ଆଉ ମୋ ପାଖରେ ବିଲକୁଲ ଗୋଟେ ବି ପଇସା ନାହିଁ। ଏଇଖିନା ତାଙ୍କ ଦେହ ବହୁତ ଖରାପ, ବହୁତ ସିରିୟସ୍, ତେଣୁକରି ଆଉ ପଇସା ଖର୍ଚ୍ଚ କରତେ ମୋର ସେ ଆର୍ଥିକ ପରିସ୍ଥିତି ନାହିଁ। ତେଣୁ କରିକି ବିନୀତ ଅନୁରୋଧ କରୁଛି ଭାଇମାନଙ୍କୁ, ଯେଉଁମାନେ ସହାୟତା କରିପାରିବେ ମୋ ସ୍ୱାମୀକି କିଛି ସାହାଯ୍ୟ କରନ୍ତୁ, ତାଙ୍କ ପ୍ରତି ମୁଁ ମୋ ସ୍ୱାମୀକୁ ଭଲ କରିପାରିବି। ସରକାର ହେଉ କି ବେସରକାରୀ ହେଉ, ସମସ୍ତଙ୍କୁ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ଚିକିତ୍ସା ହେବା ପାଇଁ ମୋର କିଛି ଆର୍ଥିକ ସାହାଯ୍ୟ ଦରକାର। ଯଦି କିଏ ଆର୍ଥିକ ସାହାଯ୍ୟ କରିବାକୁ ଇଚ୍ଛୁକ ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସାହାଯ୍ୟ କରିପାରିବେ।